वाह मर गया रे। ଜମିଦାର ବାବୁ ଘରେ ଅଛନ୍ତି? ଗାଣ୍ଡୁ ବାବୁ ଘରେ ଅଛନ୍ତି କି? ଆରେ ତମେ ଦିଟା ଚଙ୍ଗୁ ମଙ୍ଗୁ କୁଆଡେ? ଲକଡାଉନ ସମୟ ତ ଜାଣିଥିବେ ଆପଣ, କିଛି ତ ନାହିଁ ଏଇନା, ଟିକେ ଏମିତି ହେଲେ ଭଲ ହୁଅନ୍ତା। ହଉ ଆସ ଆସ, ଘରକୁ ଆସ। ଆସ ବସ, ଆସ ଆସ। ଆରେ ଚଙ୍ଗୁ ମଙ୍ଗୁ, ଆ ଅଦିନରେ ଚାଲି ଆଇଲା, ଆଉ ତମର କଣ ଖବର କଣ? ଆଜ୍ଞା, ଟିକେ ଅସୁବିଧା ଥିଲା ବୋଲି ଆସିଲେ ଆପଣଙ୍କ ପାଖକୁ। ଆପଣ ସୁରାଟରୁ କେବେ ଆସିଲେ? ହଁ, ମୁଁ ବହୁତ ଦିନ ହେଲା ଆଇଲିଣି। ନା, ଆମେ ତ ଆପଣଙ୍କୁ ବାହାରେ ଦେଖୁଛୁ, ଲୁଚିକି ଘରେ ଥିଲେ ବୋଧେ। ଆ ଥିଲି ଆଉ, ତମେ ତ ତମର ଆଇଛ ଆଉ। ନା, ଆସିଲେ ଆପଣ କ୍ୱାରେଣ୍ଟାଇନ୍ ଥିଲେ। ଆ ମୁଁ ଜମିଦାର ଲୋକ, କ୍ୱାରେଣ୍ଟାଇନ୍ କଣ ଦରକାର ମୋର? ଆପଣଙ୍କର ଜମିଦାର ବୋଲି ଆପଣ କ୍ୱାରେଣ୍ଟାଇନ୍ ରହିବେ? ଆ ସେଗୁରା ଆଉ ଜାଣିନି, ପଇସା ଦେଲେ ଆଉ। ତେବେ ବର୍ତ୍ତମାନ ଆଜି ଆମ ଦି ଜଣ ଆପଣଙ୍କୁ ନେଇକି ଗାଁ ସଭାରେ ପକେଇବୁ, ଗାଁ ବାହାର କରିଦେବୁ। ଗାଁରୁ ବାହାର କରିଦେବେ। ତମକୁ ଦିଆଯିବ, ସବୁ ଦିଆଯିବ। କଣ ଆମର ଏଇଆ ଦରକାର। ହଁ, ସବୁ ଦିଆହବ ଆଉ କଣ? ହଁ। ଭଲ ଭଲ ଏମିତି। ଆ ବଢିଆ ମାଲ ଆଣିଛି ପୁରା। ପୁରା high level। ପୁରା ହାଇ ଲେବୁଲ, ମାନେ ଲଗା ହବ। ଟିକେ ନେଇକି ଆସନ୍ତୁ। ହଉ, ମୁଁ ଆସିଛି। ଫଟାଫଟ ଆଣିଦିଅ। ଶଳା ଏ ଦିଟା ଅଦିନରେ ଆସିକି ମତେ ଢିଙ୍କା ମାରିବାକୁ କହୁଛନ୍ତି ନା? ହଉ ହଉ ତାଙ୍କ। ଆରେ ଚଙ୍ଗୁ, ସେ ବୁଢ଼ାଙ୍କର ଏତେ ମତେ ହେଲେ ଆସିନି, କଣ କରୁଛି କିରେ? ସୁରଟରୁ ଗୋଟେ ଭଲ ମାଲ ଆଣିଛି। ଆଣିଛି ବୁଢ଼ା, ଆଣିଛି। ସିଏ ଦବ ଆମକୁ, ଆଉ ଆଜି ତାକୁ ଭଲ କି ଢିଙ୍କା ମାରିବା। ବୁଢ଼ୀ ତୁଡ଼ି। ଏଇ ତୁଡ଼ି ମାରିବା ଏମିତି ଯେମିତି ବୁଢ଼ା ପୁଣି ସୁରାଟ ପଳେଇବ। ସୁରା। କାଇଁ ଯେ? ଆ କାଲି ରାତିରେ ମୁଁ ଶୋଇଯାଇଛି ଆଉ ମୋ ମନେ ନାହିଁ ଆଉ। ଦେଶୀ ଦେଶୀ ଗନ୍ଧ ହଉଛି, କାଲି ରାତିରେ ପିଇ ଦେଇଛି। ଆରେ ଝିଅ ଦିଟା ଖବର କଣ? ତା ବାହାଘର କରିସାରିଲାଣି? ସେ ବାହା କରିଦେଲି ଆଉ ଆପଣ। ଆ ମତେ ଟିକେ ଖବର ଦେଲେନି। ଆ ତାଙ୍କ ପାଇଁ ମୁଁ ଜିନିଷ ପତ୍ର ତତେ ସାହାଯ୍ୟ କରିଥାନ୍ତି। ଆ ଘଣ୍ଟା କରିବା କଥା ନା ନାହିଁ? ଆ ଯାଇଲୁ। କଣ କରିବା, ବାହା କରିଦେଇଛି ଆଉ। ଆପଣ ତ ଜମିଦାର, ଇଏ ଗାମୁଛା କଣ ପିନ୍ଧିଛନ୍ତି? କିଛି ନାହିଁ ଦେହ, ମୁଣ୍ଡରେ ଚୁଟି ନାହିଁ, ଯେମିତି ଝିଅ ବାହା କରିବାକୁ ଦେଇଥାନ୍ତା ଆମକୁ ନା? ଇଏ ମାଗିଲେ ଦଉନା, କୁନ୍ଥଉଛ, ସିଆଡ଼େ ଦେଶୀ ମାରିକି ଆଉଛ, ବିଦେଶୀ ପିଆ ଲୋକ। ଆ ଯାଇଲା। ତମେ ଏମିତି ସାହାଯ୍ୟ କରିବା ବାଲା ଆଁ? ତାହା ଝିଅ ବାହା ହେଲା, ତମର କଣ ଗଲା ବା? ତମେ ତ ଟିକେ ଦେଇପାରୁନ ଏଇଆକୁ। ପ୍ୟାଣ୍ଟ ସାର୍ଟ ନାହିଁ, ଗାମୁଛା ପିନ୍ଧିକି ସୁରାଟରୁ ଆଇଛ, ମୁଣ୍ଡରେ ଚୁଟି ନାହିଁ ଆଁ? କହିଲେ ମୁଁ ସୁରାଟରୁ, ମୁଁ ଅମକ ସମକ ଝିକି ଭଗ, ଖାଲି ଡହରା ମାରିବା କଥା। ମୁଁ ବାହା କରିବାକୁ ଆରେ ଯାଇ କଣ କରିବା, ମୁଁ ସୁରାଟରୁ ଟ୍ରେନରେ ଯେତେବେଳେ ଆଉଥିଲି ଆଉ ମୋର ସବୁ ଜିନିଷ ଚୋରି ହେଇଗଲା, ଆଉ ଯେତେବେଳେ ଛକାଳେ ହାବୁଡ଼ରେ ପଡ଼ିଗଲି, କିଛି ଦେଲିନି, ଏଇଟା ମୋର ନଣ୍ଡା କରିଦେଲେ, ଆଉ ମୁଁ ଖାଲି ଯାଇନାହାନ୍ତି। ନା, ଆମ ମନ ଦୁଃଖ କଲ। ଆ, ତମେ ଆଜି ଫାର୍ଷ୍ଟ ଟାଇମ ପାଇଁ ଯିବ ଆଉ। ତମେ ଆଜି ତମ ମନ ଦୁଃଖ କଲ, ଆମେ ଆଉ ଗାଁ ଗାଁ ଆସିବୁନି ତମ ପାଖକୁ। ହଁ, ଆସିବୁନି। ମୋ ସାଙ୍ଗକୁ କହିଛି, ଆଉ ସିଏ ପଠେଇଲେ ମୁଁ ତାଠୁ ଆଣିବି, ତମକୁ ଏଇନା, ଡାକିକି ଦେବି। ଡାକି ନାଇଁ, ସିଏ ପଠେଇଲେ ଦେବିନି, ମୁଁ ତମକୁ ଡାକିକି ଦେବି କହିଛି ବା। ତମେ କାହିଁ ବ୍ୟସ୍ତ ହଉଛ? ହଉ ଚାଲ, ଏ ଚାଲ ଆମେ ଯିବା। ଆଉ ଦେଲେନି ତ କିଛି, ଆଉ ଯାଉଛୁ। ହଉ, ମୁଁ ହଉ ଡାକିଦେବି। ଆମେ ଆସିଲୁ। ହଉ। ଆଜ୍ଞା, ରହିଲୁ। ମୁଁ ତମକୁ ଡାକିକି ଡାକିକି ଦେବେ? ହଁ। ହଉ। ମୁଁ ତମ କଥା ବୁଝିବି। ଆସୁଛୁ ଆଜ୍ଞା। ଆଜ୍ଞା। ବୁଝିଲୁ ଚଙ୍ଗୁ, ସେ ବୁଢ଼ା ଆମର ପଟି ମାରିଛି। ପଟିମାରିନି, ସେ ବାହା ପିଆ ବୁଢ଼ାକୁ ଦିନେ ନା ଦିନେ ଆମେ ଚଖେଇବା ମଜା। ବ୍ୟସ୍ତ ହେଇଥା। ଆମେ ଭାବୁଛେ ସିଏ ମାନେ ଜମିଦାର, କିନ୍ତୁ ଭିତରେ ଭିତରେ ସିଏ ପୁରା ଚାକର ଭଳିଆ କରିଥିବ ସୁରାଟରେ। ଆମେ ଜାଣିଛୁ ସେ ବାହା ପିଆ କରିଛି ଏଠି ଗାଁରେ, ଦେଶୀ ପିଉଛି ବେଳେ। ସିଏ ଆମକୁ କହିଲାଠୁ କହୁଛି ମୁଁ ଆଣିକି ଦେବି। ହଉ ଦେଖିବା, ତା ସିଏ ତା ସଙ୍ଗାତ ଆସୁ, କୋଉଦିନ ଆଣିକି ଦଉଛି ଦେଖିବା। ଯା ଯିବା ଆମେ। ଏଠି ବୁଲା। ଆରେ ଏଇଠୁ ବା ତ ସେ ଟୋକା ଜମିଦାରର ସଙ୍ଗାତ ଆସିବ ବୋଲି କହିଥିଲା। ଏ ଇଆଡ଼େ ଆସିଲୁ ରେ। କଣ ହେଲା? କହ। ଆରେ ବାବୁ, ଗାଣ୍ଡୁ ଜମିଦାର ତମ ସଙ୍ଗାତଟି? ହଁ। ଆଉ ତମେ କେତେ ଦିନ ହେଲା ଆସିଲଣି? ମୁଁ 15 ଦିନ ହେଲା ଆସିଲାଣି। ଏ ମଙ୍ଗୁ। ଆଜ୍ଞା। ସିଏ କଣ ବୁଢ଼ା ଆମକୁ କହିଥିଲା ତା ସଙ୍ଗାତ ଆସିଲେ ଦବ ବୋଲି। ଇଏ ବାବୁ ତ 15 ଦିନ ହେଲା ଆସିଲେଣି, କେମିତି କଣ କରିବା? ଯିବା ସେ ବୁଢ଼ା ପାଖକୁ ଆଉ। ବାହା ପିଆ ଜମିଦାର କଥା ଇଏ ଛାଡ଼ିବା। ଆମକୁ ବହୁତ ଠକିଲାଣି ଆଉ। ହଉ ବାବୁ, ତମେ ଯାଅ, ତମେ ଯାଅ। ଆଉ ଟିକେ ଟିକେ ଶୁଣ ଶୁଣ ଶୁଣ। ଶୁଣ। ଭାଇ, ପୁଣି କଣ ହେଲା? ଟିକେ ବସ, ଆଉ ଟିକେ କଥା ଅଛି, ଟିକେ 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 କଥା ଅଛି। ସେ ବୁଢ଼ା ଆମକୁ ଗୋଟେ ଦବ ବୋଲି କହିଥିଲା। ଜାଣିଲେ କି? କିନ୍ତୁ ସେ ମିଛରେ ତମ ନାଁ ପକେଇଦେଲା। କହିଲା ଯେ ମୁଁ କଣ କହିଲା? କହିଲା ମୁଁ ସଙ୍ଗାତ ଆସିଲେ ସିଏ ଆଣିଲେ ମୁଁ ଦେବି, ହେଲା। କିନ୍ତୁ ଆପଣ ତ 15 ଦିନ ହେଲା ଆସିଲେଣି, ସିଏ ଆମକୁ ବହୁତ ହଇରାଣ କଲାଣି, ଗଦ୍ଦାରି କରୁଛି, ଦଉନି ଆଉ କ୍ୱାରେଣ୍ଟାଇନରେ ରହିଲାନି। ଆମେ ସେଇ କଥା ପାଇଁ ଏଇଟା ନଉଥିଲୁ ତାଠୁ, ବୁଝିଲ? ସେ ତମକୁ ଠକି ଦେଇଛି। ତମେ ବର୍ତ୍ତମାନ ତା କଥା ବୁଝ। ତମେ ନ ବୁଝିଲେ ସେ ବାହାପିଆ ଜମିଦାର କଥା ଆମେ ତିନି ଜଣ ଯାକ ମିଶିକି ବୁଝିବା। ଏଇଠି ସାମିଲ ହେଇଯା, ବୁଝିଦେବା। ଚାଲ ଚାଲ। ଗାଣ୍ଡୁ, ଓ ଗାଣ୍ଡୁ, ଯୁଆଡ଼େ ମୁଁ ତ କହିନଥିଲି। ହଉ, ଆଣିଛୁ ଯଦି ଦେ ଦେ। ହଉ, ତୁ ଯା ଏଠୁ, ଯା ଯା ତୁ ଯା। ଓ ଜମିଦାରେ, ଓ ଜମିଦାରେ, ଜମିଦାର ସାହ, କବାଟ ଖୋଲ, କବାଟ ଖୋଲ। ଆରେ କଣ କିରେ? ଆରେ ତମ ଗାଁ ଲୋକମାନେ ଷଡ଼ଯନ୍ତ୍ର କରି ତମ ମଦରେ ମୂଷା ଔଷଧ ମିଶେଇ ଦେଇଛନ୍ତି। ଏମିତି କଥା? ହଁ। ହଉ, ତୁ ଯା ଯା ଯା। ହଉ, ମୁଁ ଏ ମଦ ପିଇନି। ଯା, ଜଣେ ତ କିଏ ମିଛ କହିବନି। ସେ ଛୋଟ ପିଲାଟା ତ, ସିଏ ତ ଏମିତି ହଉ ସତ କହିଥିବ। ଏ ଶଳା ମତେ ପିଲାଙ୍କୁ କରିକି ମାରିବାକୁ ବସିଛନ୍ତି। ଆଉ ଆଜି ଏ ମଦକୁ ଢାଳିବି, ଢାଳିବି ତ। ଦେଖ, ମୋ ନାମଟି ନେଇଛି ଆଜି, ନାମ ନେଇଛି। ବାଟି ଦେଖାଇବୁ ସୁନ ବାବୁଡ଼ି।